मोदीଙ୍କର କହିବା ହିସାବରେ କ'ଣ ଆମ ଦେଶରେ ଯାହା ଆମଦାନୀ ହେଉଛି ବା ଆମ ରାଜ୍ୟରେ ହେଉଛି ସେଇଟାକୁ ଆମେ ୟୁଜ୍ କରିବା ଦରକାର। ଆମର ଯେମିତି ଲୋକାଲ୍ ଫର୍ ଭୋକାଲ୍ କହୁଥିଲେ ଆପଣ ବା ମୋଦି କହୁଥିଲେ, କିନ୍ତୁ ଆମ ଜିନିଷ ବାହାର ଗଭର୍ଣ୍ଣମେଣ୍ଟ ଆସି ନେଇଯାଉଛି ବା ବାହାର ଏରିଆର ଲୋକ ଆମ ପଇସା ନେଇଯାଉଛନ୍ତି। ତେଣୁ ଆମେ ଯେଉଁଟା ଇନକମ୍ କରୁଛେ ବା ରୋଜଗାର କରୁଛେ ବା ଯେଉଁ ଆମଦାନୀ କରୁଛେ ସେ ଆମଦାନୀଟା ଆମ ଦେଶରେ ଆମର ଲାଗିବା ଦରକାର। ଆମେ ଆଜି ଆମର ଫସଲ କରିବା, ଲଙ୍କା ହେଉ, କୋବି ହେଉ, ଯେକୌଣସି ଜିନିଷ ଆମେ ଆମଦାନୀ କରିବା, ଆମେ ସେଇଆକୁ ଆମ ଏରିଆରେ ବିକିବା ଏବଂ ଆମ ପଇସାଟାକୁ ଆମେ ରଖିବା। ଏଇଟା ହେଉଛି ଆମର ପ୍ରଥମ। आज आम गहणରେ ଅଛନ୍ତି ମନ୍ କି ବାତ୍ର ନିର୍ବାଚନ ମଣ୍ଡଳୀ ଉତ୍ତରର ସଂଯୋଜକ ନବଘନ ବେହେରା ଭାଇ। ତେବେ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? ଏ କାର୍ଯ୍ୟକ୍ରମ ଲଗାତାର ହେଉଛି ଆମର ବିଭିନ୍ନ ବୁଥ୍ ସ୍ତରରେ। ଏଥରକ ଏ 128ତମ ମନ୍ କି ବାତ୍ ପ୍ରୋଗ୍ରାମ ସମସ୍ତ ବୁଥ୍ ସ୍ତରରେ ହେଉଛି। ଆମର ନେତା ପ୍ରିୟଦର୍ଶୀ ମିଶ୍ର ଏବଂ ଜିଲ୍ଲା ସଭାପତି ନିରଞ୍ଜନ ଭାଇନାଙ୍କ ମାନେ ନିର୍ଦ୍ଦେଶରେ ପ୍ରତ୍ୟେକ ବୁଥ୍ରେ ଏହା କରାହେଉଛି। ମୋଦି ସବୁବେଳେ କିଛି ନା କିଛି ନୂଆ ମେସେଜ୍ ଭାରତବାସୀଙ୍କ ପାଇଁ ନେଇ ଆସୁଛନ୍ତି। ଆଉ ସେ ମେସେଜ୍ ଆଜିର ବିଶେଷ କଥା ହେଲା ଯେ ଆମେ ଲୋକାଲ୍ ଫର୍ ଭୋକାଲ୍, ଆମେ ସମସ୍ତଙ୍କୁ ଏଇଥିରେ ଅନୁପ୍ରାଣିତ କରିବା ପାଇଁ ଏବଂ ପ୍ରୋତ୍ସାହିତ କରିବା ପାଇଁ ଏବଂ ସଂକଳ୍ପ ପତ୍ରରେ ସମସ୍ତଙ୍କୁ ବଣ୍ଟନ କରି ତାଙ୍କର ସ୍ୱୀକୃତି ନେବା ଆମର ପ୍ରଥମ ମୂଳ ଲକ୍ଷ୍ୟ ଅଛି। ଏବଂ ସମସ୍ତ ବୁଥ୍ରେ ଏହିସବୁ